ଆମେ କଳିଯୁଗ ଜାଣିପାରୁନି ଜଗନ୍ନାଥ ସେମିତି ଠାକୁର ନୁହନ୍ତି ଜାଗ୍ରତ ଠାକୁର ତାଙ୍କୁ ଆମେ ଭାବିବାନି ଯେ କାଠ ମୂର୍ତ୍ତି ପଥର ମୂର୍ତ୍ତି ଭାବିବାନି ସ୍ୱୟଂ ନୀଳାଞ୍ଚଳେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ ଆଉ ଆମେ କହିବା ଶ୍ରୀକ୍ଷେତ୍ର ନୁହଁ ଏଇଟା ଅମୁକ ନୁହଁ ଏଇଟା ଇ ଧାମ ନୁହଁ ଜଗନ୍ନାଥ ଜଗନ୍ନାଥ ସିଏ ସଂଗନାବୀ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ବସିଛନ୍ତି ଆମେମାନେ ଭାଗ୍ୟ କରିଛେ ଭାରତବର୍ଷ ଲୋକ ସ୍ୱୟଂ ମହାପ୍ରଭୁ ଧରତୀରେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରେ ସ୍ୱୟଂ ପ୍ରଭୁ ବିରାଜମାନ କରୁଛନ୍ତି ଏ ରଥଯାତ୍ରା କୋଉଠି ନାହିଁ ଜଗନ୍ନାଥ ରଥଯାତ୍ରା ରଥକୁ ମହାପ୍ରଭୁ ବାହାରନ୍ତି ଏ ରଥଯାତ୍ରା କୋଉଠି ନାହିଁ ସେଇଟାକୁ ମନ ଭିତରେ ଦେଇ ଯେ ଭାବ ଭକ୍ତିରେ ଯିଏ ରହିଲା ପ୍ରଭୁଙ୍କ ପାଖେ ସବୁବେଳେ ପ୍ରଭୁଙ୍କ ଆଶୀଷ ତାପରେ ଆପଣ ଦେଖନ୍ତୁ ଆମର ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟ ଜଗନ୍ନାଥ କରି ସବୁବେଳେ ପ୍ରଭୁଙ୍କୁ ଡାକିକା ଜିତିଗଲେ ଓଡ଼ିଶାରେ ଆଜି ଓଡ଼ିଶା ତାଙ୍କୁ ସମ୍ମାନ ଦେଲା ଯୋଉଟା ହେଇଯିବା ପରେ ଓଡ଼ିଶା ସମ୍ମାନ ଦେଲା ଓଡ଼ିଶା ସମ୍ମାନ ଦେବା ପରେ ପ୍ରଧାନମନ୍ତ୍ରୀ ସବୁଆଡ଼େ ଆଗେଇ ଗଲେ ଆପଣ ଦେଖନ୍ତୁ ଚାରିଆଡ଼େ ଏନେ ମୋଦି ହାୱା ଚାଲିଲା ପଶ୍ଚିମବଙ୍ଗରେ ଯୋଉ ସରକାର ଏଥରକ ପଲଟିଲା ଏଇଟା ହେଲା ପ୍ରଭୁଙ୍କର ଆଶୀର୍ବାଦ ଶୁଣନ୍ତୁ ଏଇଟା ଦୀଘା ପାଇଁକି ଜିନିଷ ସବୁ ହେଲା ଯେତେବେଳେ ମମତା ବାନାର୍ଜୀକି ମୁଁ କହିଲି ଦୀଘାରେ ଆପଣ ମନ୍ଦିର କହନ୍ତୁ ମନ୍ଦିର ସବୁଆଡ଼େ ହଉଛି କିନ୍ତୁ ପଥର ମୂର୍ତ୍ତି କରନ୍ତୁ ନାହିଁ ସିଏ କିନ୍ତୁ ସେ କଥାଟାକୁ ଟିକେ ଖାମଖିଆଲ କରିଦେଲେ ପଥର ମୂର୍ତ୍ତି କଲେ ସେ ପଥର ମୂର୍ତ୍ତି ଆମେ କହିଲେ କିନ୍ତୁ ପଥର ମୂର୍ତ୍ତି କଲେ କିଛିଟା ଅଘଟଣ ଘଟିପାରେ ଏଇଟା କାରଣ ମମତା ବାନାର୍ଜୀ ସାଙ୍ଗେ ମୋର ବ୍ୟକ୍ତିଗତ ଭଲ ସମ୍ପର୍କ ଥିଲା ତାଙ୍କର ସୁବ୍ରତ ବକ୍ସି ଯେ ମୁଖ୍ୟ ଲୋକ ତାଙ୍କ ଦଳର ମୁଖ୍ୟ ଲୋକ ହେଲେ ସୁବ୍ରତ ବକ୍ସି ସିଏ ଆମ ଘରକୁ ଆସିଲେ କଥାବାର୍ତ୍ତା ହେଲା ମୁଁ କହିଲି ଦେଖନ୍ତୁ ଦିଦି କହିବେ ଯେ ପଥର ମୂର୍ତ୍ତି ଟିକେ ଅଘଟଣ ଘଟିବ ପଥର ମୂର୍ତ୍ତି ନ କରିବେ ଭଲ ଯଦି କରନ୍ତୁ ପଥର ମୂର୍ତ୍ତି ମନ୍ଦିରରେ ବସିପାରିବେ ସିଏ ରଥ କରିପାରିବେ ନାହିଁ କାହିଁ ରଥ କରିପାରିବେ ନାହିଁ ଅନ୍ୟ କଥା କିଛି ନୁହଁ ଯେ ବାଇଚାନ୍ସ ତାଙ୍କ ଦେହରେ ଖଣ୍ଡିଆ ହେଇଯିବ ଭଲ ମନ୍ଦ ହେଇଯିବ ସେଥିପାଇଁ ଟିକେ ଖରାପ ଜିନିଷ ଗତି କରେ କିନ୍ତୁ ସେଟାକୁ ଟିକେ ନାକୁ ଶୁଣିଲେ ନାହିଁ ସେ ତାଙ୍କ ମନ ଇଚ୍ଛା ଆମର କ'ଣ ମିଳିବ ମୁଁ ତାଙ୍କୁ ଭଲ ପାଏ ଶ୍ରଦ୍ଧା କରେ ଏବଂ ମୁଁ ଚାହୁଁଥିଲି ଯେ ସେ ସରକାର ଚାଲିଛି ଦିଦି ଅଛନ୍ତି ଭଲ ମନ୍ଦ କରୁଛନ୍ତି ତାଙ୍କ ଯାହା କରିବେ ତାପରେ ସେ ଶୁଣିଲେନି ଗଲା ଆଜି ଆପଣଙ୍କୁ କହିଲି ସିଏ ଭଲ ଲୋକ ଥିଲେ ତାଙ୍କ ଚାରିପଟେ କିଛି ଲୋକ ଥିଲେ ଯିଏକି ତାଙ୍କୁ ବାଜେ ରାସ୍ତାରେ ନେଉଥିଲେ ଦିଦିଙ୍କର ଟିକେ ସବୁ ଭଲ ତାଙ୍କର ସେ ଟିକେ ପତଳା କାନ ମାନେ ବହୁତ ଭଲ କିନ୍ତୁ ପତଳା କାନ ହଠାତ୍ ଆପଣ ଭଲ ପାଉଥିବେ ପୁଣି ଗୋଟେ କ'ଣ ହେଇଯିବ ଘଣ୍ଟା ପରେ ପୁଣି ଆସି ଅଟୋମେଟିକ୍ ଚେଞ୍ଜ ହେଇଯିବେ ପତଳା କାନ ତାଙ୍କର ଯୋଉ ଚାରିପଟେ ତାଙ୍କ ଚେଲା ଚାମଡ଼ା 5-7 ଜଣ ଥିଲେ ରାକେଟ କରି ତାଙ୍କୁ ରଖିଥିଲେ ସିଏ ତାଙ୍କର ମନ ଭଲ ସବୁ ଭଲ ନା କେମିତି ଶାସନ କରୁଥିଲେ ପ୍ରଥମରୁ ଶାସନ କରି ଆସୁଥିଲେ ତାଙ୍କୁ ଲୋକ ଭଲ ପାଉଥିଲେ ସେ ଚାରିପଟ କିଛି ଲୋକ ଆପଣ ଆଜି କହିଲି ନାଁ ପ୍ରକାଶ କରୁନି ସେ କିଛି ଲୋକ ତାଙ୍କୁ ରଙ୍ଗ ନେଇକି ତାଙ୍କୁ ବାଜି ରାସ୍ତାରେ ନେଲେ ଆଉ ଆଜି ଗୋଟେ କଥା ଆପଣ କହୁ ଶୁଣନ୍ତୁ ତାଙ୍କର ଯେ ମୁଖ୍ୟ ଲୋକ ହେଲା ତାଙ୍କ ଦଳ ଭିତରେ ସିଏ ହେଲା ସୁବ୍ରତ ବକ୍ସି ସବୁଠୁ ଅନେଷ୍ଟ ଲୋକ ଯୋଉ ଅନେଷ୍ଟ ଲୋକ ଥାଏ ଟିଏମସି ପାର୍ଟିରେ ସେ ହେଲା ସୁବ୍ରତ ବକ୍ସି ସିଏ ଭଦ୍ରଲୋକ ଥିଲେ ରାଜ୍ୟସଭା ଏମପି ଆଉ ସିଏ ଟଙ୍କାଟେ କାହାଠୁ ଘୋଷ ଖାଆନ୍ତିନି ପାନ ଖାଆନ୍ତିନି ଓଲଟି ତାଙ୍କ ହାତରୁ ପଇସା ଖର୍ଚ୍ଚ କାମ କରନ୍ତି ତାଙ୍କ ରାଜ୍ୟସଭା ସିଟ୍ଟାକୁ ଯେତେବେଳେ ସରିଗଲା ଜବରଦସ୍ତି ତାଙ୍କଠୁ ଭିଡ଼ିକି ନେଇଗଲେ ଆଜି ଆପଣ ଏଠି ଖୋଲା କଥା ଆଜି କହୁଛି ତାଙ୍କଠୁ ଜବରଦସ୍ତି ଭିଡ଼ି ନେଇ ସେ ବହୁତ ଅଭିମାନ କଲେ ଯେ ତାଙ୍କୁ ଡୋମିନେଟ୍ କରିଦେଲେ ଦେଇକି ସେ ରାଜ୍ୟସଭା ସିଟ୍ଟାକୁ ଅନ୍ୟ ଲୋକକୁ ଜବରଦସ୍ତି ଦେଇଦେଲେ ଇଏ ବହୁତ ସେ ସୁବ୍ରତ ବକ୍ସି ମନ ଖରାପ କଲେ ଏବଂ ଏଇ କଥାଟା ଚାରିଆଡ଼େ ସାରା ବଙ୍ଗଳାରେ ଚର୍ଚ୍ଚାର ବିଷୟ ହେଇଗଲା ସେଇ ସମୟରେ ସୁବ୍ରତ ବକ୍ସି ଏବେ କଥା କହୁଛି ଆମ ଘରେ ଆସି 3-4 ଦିନ ଥିଲେ ବହୁତ ଭଲ ଲୋକ ତାଙ୍କୁ ମୁଁ ବହୁତ ଭଲ ପାଏ ଶ୍ରଦ୍ଧା କରେ କାହିଁକିନା ଅନେଷ୍ଟ ଲୋକ ତାଙ୍କୁ କିଏ ଆଙ୍ଗୁଠି ଦେଖେଇ ପାରିବ ନାହିଁ ବହୁତ ଭଲ ଲୋକ ସିଏ ଥିଲେ ବହୁତ ମନ ଦୁଃଖ କଲେ କଷ୍ଟ କଲେ ତାଙ୍କ ୱାଇଫ୍ ଥିଲେ ସମସ୍ତେ ଥିଲେ ତାଙ୍କୁ ଆମେ ବୁଝେଇଲୁ ଯାହା ହେଇଛି ହେଇଛି କରନ୍ତୁ ସେ ବହୁତ ମନ ଅଭିମାନ କଲେ
এই জিনিসটা আଜି আপনার কলে এটা একবার নিয়া সত্য কথা এইটা তাঙ্ক ভোট উপরে পড়িলা ଅହଙ୍କାର ମଣିଷକୁ ପତନ କରାଏ ଆଜି କହିଲି ଯେତେବେଳେ ପଥର ମୂର୍ତ୍ତି ବସିବା ଆରମ୍ଭ ହେଲା ମୁଁ ନାହିଁ କରିଥିଲି ମୁଁ ଦେଖନ୍ତୁ ଏହା କହିଥିଲି ତାଙ୍କର ହିତକାଂକ୍ଷୀ ଲୋକ ଆମେ ତାଙ୍କ ଘରେ ତ ମୁଁ ଯଜ୍ଞ ପୂଜା ଅର୍ଚ୍ଚାରେ ତାଙ୍କୁ ମୁଁ ଜିତେଇଥିଲୁ ଆପଣ ପଥର ମୂର୍ତ୍ତି କରନ୍ତୁ ନାହିଁ ସିଏ ସେଇଟାକୁ 91 କାଢ଼ିଲେ ପଥର ମୂର୍ତ୍ତି କରନ୍ତୁ ପଥର ମୂର୍ତ୍ତି ମନ୍ଦିରରେ ପୂଜା ହେବେ ରଥକୁ ପଥର ମୂର୍ତ୍ତି ଯାଇପାରିବ ନାହିଁ ଜଗନ୍ନାଥ ରଥ ପଥର ମୂର୍ତ୍ତି ରଥକୁ ଜଗନ୍ନାଥ ଯାଉଥାନ୍ତି ପୁରୀରେ ତାପରେ ଲେଖିଲେ ଧାମ ଲେଖିଲେ ବହୁତ କିଛି ତାଙ୍କ ମନ ଇଚ୍ଛା କଲେ ଏଇଟା ଆପଣଙ୍କୁ ନାହିଁ କଲୁ ଦ୍ୱିତୀୟରେ ହେଲା ସେ ଲୋକଙ୍କୁ ନେତାମାନେ କିଛି ଲୋକଙ୍କୁ ଅର୍ଡିନାନ୍ସ କଲେ ପୁରୀକେ ଯିବ ନାହିଁ ରଥ ବୋଲେ ପୁରୀକେ ଯିବ ନାହିଁ ସେଇଟା ଯେତେକ ନେତା ଇ କରିଛନ୍ତି 80% ନେତାଙ୍କର ତାଙ୍କର ଯୋଉ ପାର୍ଟି ଲୋକଙ୍କର ମନ ଖରାପ ହେଲା ଦିଦିମାନେ ଲୋକ ଶିକ୍ଷିତ ଲୋକ ସେ କଣ ନାହିଁ କରୁଛି ପୁରୀ ଯିବନି ବୋଲିକା ଏଇଟା ଖରାପ କଥା ଜଗନ୍ନାଥ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ ଜଗନ୍ନାଥ ଆମ ଏମିତି ଠାକୁର ସେ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ এটা ଖରାପ ପାଡ଼ି ଗତି ଗଲା ଜାଣିପାରିଲେନି এটা ବହୁତ ଖରାପ ପାଡ଼ି ଗତି ଗଲା ତାପରେ ସେଠି ଗୋଟେ ଆପଣଙ୍କର ବଙ୍ଗଳାରେ ଗୋଟେ ମନ ଇଚ୍ଛା ଗୋଟେ ଅରାଜକତା ହେଇଗଲା ସେଇଟାକୁ ଲୋକ କିଛି ଲୋକ ପସନ୍ଦ କଲେ ନାହିଁ ଆଉ ଆପଣ ଦେଖିବେ ଆଗୁଆ କହିଛି ଏଥରକ ସରକାର ନିଶ୍ଚିତ କିଛି ଅସୁବିଧା ପଡ଼ିଯିବେ ଯାହା ମୁଁ କହିଥିଲି ଜଗନ୍ନାଥ ସେଇ ଜିନିଷ ହେଲା ଆପଣମାନେ ଆଜି ଦେଖିପାରୁଥିବେ ସେଇ ଜିନିଷ ଗତିଗଲା ଆଉ ବହୁ ସଂଖ୍ୟା ଗରିଷ୍ଠରେ ଆପଣଙ୍କର ଅନ୍ୟ ପାର୍ଟି ଯେ ବିଜେପି ଗଭର୍ଣ୍ଣମେଣ୍ଟ ପଦ୍ମପୁର ଆସିଲା ବହୁ ସଂଖ୍ୟା ଗରିଷ୍ଠରେ ଆଜ୍ଞା ଶୁଣନ୍ତୁ ବହୁତ ନେତା ଅଛନ୍ତି ସମସ୍ତେ ମୋର ଭଲ ସମ୍ପର୍କ ସମସ୍ତେ ସଦା ଭାବ ଭକ୍ତି ମୋତେ କରନ୍ତି ମୁଁ ସମସ୍ତେ ଆଶୀର୍ବାଦ କରେ ମୁଁ କହୁନି ମୁଁ ନିଜେ ଗର୍ବରେ କହୁଛି ବି ମୁଁ ଅନେଷ୍ଟ ମେଣ୍ଟେନ୍ କରେ ମୋତେ କିଏ ଆଙ୍ଗୁଠି ଦେଖିପାରିବେନି এইটা ମୁଁ ଟିଭି ଆଗରେ 1000 ଥର କହିଥିବି କିଏ ଆଙ୍ଗୁଠି ଦେଖିପାରିବେନି ମୁଁ ଡୋମିନେଟ୍ ହଏନି ମୁଁ ଯାହାକୁ ଯିଏ ସିଏ ହଉ ମୁଁ ଅପ୍ରିୟ ସତ୍ୟ କଥା କହିବି ସବୁବେଳେ ଅପ୍ରିୟ ସତ୍ୟ କଥା କହେ ଆଉ ମିଛ ସତ ଇଆଡୁ ସିଆଡୁ ଗାଗୁଡୁ କହି ଗୁଡେ ଆଗୁଡୁ ବାଳୁ କଥା ମୁଁ କେବେ କହେ ନାହିଁ ଆଉ ଯାହା ସେ ମୁଁ ସମ୍ପର୍କ ରଖେ ତାର ସବୁବେଳେ ମଙ୍ଗଳ କାମନା ଚାହେଁ ସବୁବେଳେ ଯେମିତି ଲୋକଟି ଭଲ ରହୁ ଭଲ କଥା ହେଉ ସମସ୍ତେ ମୋର ଭଲ ସମ୍ପର୍କ ନ୍ୟାୟ ସତ୍ୟ କଥା କହୁଛି ଆପଣ କେତେବେଳେ ଦରକାର ପଡ଼ିଲେ शुभेन्दु को पचारे गोटे दिन आम गोटे दुर्गा पूजा ओपनिंग कर जाऊँ शुभेन्दु बसला शुभेन्दु मत कहले आप मो गाड़ी बसतु मुझे शुभेन्दु गाड़ी बस चलू आम शुभेन्दु कह आज्ञा मु दल छाड़देवी कहीं दल छाड़ तो कहीं भल दल अच ना ना आज्ञा मुझे छाड़देवी गुरुजी आशांति भितर मो संगे अभिषेक बनर्जी मत इार सब खराब व्यवहार देखा मुझे ना ना दीदी की छाड़ी जाओ यही कथा कही आप शुभेन्दु पचारे बुझेली से कथा मत हाँ अमित शाह डाकुन पलि आस बोलिका दरकार बोले आप अमित शाह कथा करेदेवी से कथा ममता बानार्जी कही देखो शुभेन्दु भल लोक आप शुभेन्दु को छाड़ू ना सी आप सागे रही रे भल लोक यही कथा कही देखो परवर्ती समय कौन है सी अशांति होकर पछ लाइन बसैले जे टीएमसी मीटिंग हो सम्मान देलेनी शुभेन्दु अधिकारी फैमिली सी स्वाभिमान फैमिली परिवार समस्त नेता बापा कहतु भाई कहतु ये कौन समस्त नेता सी भारी आप शुभेन्दु अधिकारी बहुत ये भारी अभिमान लोक अन्य कथा नुह भारी स्वाभिमान सी दल छाड़ीदे दल छाड़ देखु आज दल जोटी पहुंची माननीय प्रधानमंत्री था कि माननीय होम मिनिस्टर था आज दल जोटी पहुंची सीटा शुभेन्दु अधिकारी अक्लांत परिश्रम जो पहुंची अक्लांत परिश्रम जोड़े एमएलए रु 60 एमएलए 70 एमएलए आज जो पहुंचा शुभेन्दु अधिकारी अक्लांत परिश्रम आज देखो सी आसीगले केते आसिले 200 वोट पाइले किए भी कल्पना कर 200 वोट पाइबे कि मुझे 200 वोट से भोट निश्चित पाइबे निश्चित धन्यवाद देवी जी गोटे अक्लांत पुस्तक निजे निजे गोटे ठिया धन्यवाद देवानी हंडे धन्यवाद देवी एवं चाहिए बंगलार भल कम हो वेस्ट बंगाल बहुत कम बाकी अच्छी बहुत कम से आगे जातु बहुत कम करूँ मूर्ति हटिया दरकार नहीं से मूर्ति मंदिर रहतु भगवान जगन्नाथ सी
ତାଙ୍କୁ ମୁଁ କହିଥିଲି କି ରଥକୁ କିଏ ଯିବେନି, ଆପଣ ଯେମିତି ଚିନ୍ତା କରୁ କାହିଁ ରଥକୁ ଯିବେନି, ରଥକୁ ଗଲେ ତାଙ୍କ ହାତ ଗୋଡ଼ ଖଣ୍ଡିଆ ହେଇଗଲେ ଏଇଟା ଗୋଟେ ଖରାପ ଜାଗାରେ ଗତି କରେ, ପଥର ମୂର୍ତ୍ତି ପହଞ୍ଚିବେନି, ରଥ ଭାଙ୍ଗିବ, ସବୁ ନଷ୍ଟ ହବ। ସେଇଟା ତାଙ୍କୁ ମୁଁ କହିଥିଲି ଯେ ରଥକୁ ଯିବେନି, ମୂର୍ତ୍ତି ଏମିତି ତ ସାରା ଦୁନିଆରେ କେତେ ମନ୍ଦିର ହଉଛି, କେତେ ମୂର୍ତ୍ତି ବସୁଛନ୍ତି, ଇଏ ରଥକୁ ଯିବେନି, ଏଇଟା ତାଙ୍କୁ ମୁଁ ବୁଝେଇକି କହିଥିଲି। ମୁଁ ଆପଣ ତାଙ୍କୁ ମନ୍ଦିର ବସନ୍ତୁ, ରଥକୁ କେହି ଯିବେନି। ବହୁତ ଡିସ୍କସନ୍ ହେଲା। ମୋ ପୁଅ ରାଜା ସେ ମନ୍ଦିର ପାଇଁ ବହୁତ ତାର ତ୍ୟାଗ ଅଛି, ଚେଷ୍ଟା କରିଲେ କେମିତି ମନ୍ଦିର ଭଲରେ ହବ, କେମିତି ହବ ସେ ଶୁଣିଲେନି, ଧାମ ଲେଖିଲା ନାହିଁ କରିଥିଲି। ଦେଖନ୍ତୁ ମୁଁ କେବେ ଗଲି, ମୋର ଦିଦିଙ୍କ ସାଙ୍ଗେ ବ୍ୟକ୍ତିଗତ ବହୁତ ଭଲ ସମ୍ପର୍କ, ଆପଣ ଦେଖନ୍ତୁ ମୁଁ ଦୀଘା ହାତେ ଇଏ ହେଲା, ମୁଁ କେବେ ଗଲି ନାହିଁ। ଆଉ ଯେ ମୁଁ ଯାଇଥାନ୍ତି, ଯେଉଁ ଜଗନ୍ନାଥ ରଖିଲେ ମୁଁ ଯାଇଥାନ୍ତି, ତାହେଲେ ଭାବୁଥିବେ ମତେ କଣ ଲୋକ ମତେ କହିଥାନ୍ତେ, ଏ ଲୋକମାନେ ବି ଯାହା କହିଲେ ଆପଣ ଶୁଣିଥିବେ, ସବୁ ପବ୍ଲିକ ଯାହା କହିଲେ, କେବେ ମୁଁ ଗଲି ନାହିଁ। ଯୋଉଠି ଗୋଟେ ଜିନିଷ ବାଜେ ଜିନିଷ ସେଠି ମୁଁ କେବେ ପ୍ରବେଶ କରେ ନାହିଁ, କେତେବେଳେ ନାହିଁ। ନାଇଁ ଅନୁଧ୍ୟାନ କରୁଛି, ସେ ବି ଆମ ଘରୁ, ଆପଣମାନେ ଜାଣିతే ଆମ ଘରକୁ ଆସିଥିଲେ, ସେଇଟା ବଡ଼ ନୁହଁ। ତାଙ୍କ ଚାରିପଟେ କିଛି ଲୋକ ରହିଲେ, ଯିଏ ଲୋକଙ୍କୁ ଭଲ ରାସ୍ତାକୁ ନବ। ଦିଦିଙ୍କର ପତଳା କାନ, ଦିଦି ତାଙ୍କ କାନଟା ବି ପତଳା, ଯୋଉ କୁଚୁରି କରି ଦେଇ ରହିଲେ, କାହାକୁ ସିବିଆଇ ଧରିଲାଣି, କାହାକୁ ଇଡି ଧରିଲାଣି, ଆମ ମା ଦେଖନ୍ତୁ ସେ ତ ମେନ୍। ଆଉ ତାଙ୍କୁ ଘେରିକି ରହିଲେ, ତାଙ୍କୁ ଛାଡ଼ିଦେଲେନି। ତାଙ୍କ ସତ୍ୟତା ଆଜି ଆପଣ ଦୁଃଖର କଥା ଏଇଟା, ତାଙ୍କୁ କିଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କରିବାକୁ ଦେଲେନି। ଆଉ ତାଙ୍କ ମନ୍ତ୍ରୀ ପରିଷଦ ଏବଂ ତାଙ୍କ ଟିଏମସି ପାର୍ଟି ଭିତରେ ଭଲ ସଚୋଟ ଲୋକ ହେଲା ସୁବ୍ରତ ବକ୍ସି, ତାଙ୍କ ପରାମର୍ଶ ବି କେହି ନେଲେନି। ଲାଷ୍ଟକୁ ତା ରାଜ୍ୟସଭା ସିଏ କାଢି ଦେଇକିରି ତାକୁ ଡୋମିକିରି ବସେଇଲେ, କିନ୍ତୁ ତାଙ୍କର ରାଜ୍ୟସଭା ସିଏ କାଢିଲେ, ବୁଝିବେ ଏଇଟା ପବ୍ଲିକଲି ସମସ୍ତେ ଇଏ କଲାରେ ସୁବ୍ରତ ବକ୍ସି ଲୋକ ଚୁପଚାପ ହେଇଗଲା, ଇଏ ଆସିଗଲେ, ସବୁ ଜାଣିଗଲେ, ଯେତେ ଯାକ ଘୋଡେଇଲେ ଜାଣିଗଲେ। ସୁବ୍ରତ ବକ୍ସି ଆମ ଘରକୁ ଆସିଲେ ପଚାରିବେ, ତାଙ୍କୁ ମୁଁ ବୁଝେଇଛି, ନାଇଁ ଆମ ପାର୍ଟି ଛାଡ଼ିବି, କାହିଁ ଯିବେ। ଏଇ ତ କାରଣ, ଏଇ ଯେ ଆପଣ ଆମେ 10 ଜଣ ଅଛୁ, ଆମେ ଚାହିଁବା ଉନ୍ନତି ହଉ, କିନ୍ତୁ ସେଠି କିଛି ନେତା ଥିଲେ, ସେମାନେ ନିଜ ସ୍ୱାର୍ଥକୁ ନିଜେ ଦେଖିଲେ। ଆପଣ ମୁଁ କହୁଛି କହିବାଟା ନୁହଁ ମୋର, ସେମାନଙ୍କୁ ଗୁରୁ ମୁଁ ତାଙ୍କୁ ଭଲ ପାଏ। ଆପଣ ଦେଖନ୍ତୁ ହଜାର ହଜାର କୋଟି ସ୍କାମ୍, ହଜାର କୋଟି ଟଙ୍କା, ସେ କାହାର ପବ୍ଲିକ ନାହିଁ, ଏଇଟା ପବ୍ଲିକ ସବୁ ଦେଖିଲେ, ସବୁ ପବ୍ଲିକ ଦେଖିଲେ, ଆପଣଙ୍କ ଖତଟାକୁ ଦେଖିଲେ, ଏବଂ ଦେଖନ୍ତୁ ସେଥିଯୋଗୁଁ କେମିତି ସରକାରକୁ ଓଲଟି ହେଲେ ଭଗବାନ, ପବ୍ଲିକ ହେଲେ ଦଲାଲ, ନହେଲେ ଟିଏମସି ସରକାର କେବେ ଭାଙ୍ଗିଥାନ୍ତେ, କେବେ ନାହିଁ।